ଓଡ଼ିଶା ରାଜ୍ୟର ସଂରକ୍ଷିତ ଜଙ୍ଗଲ ଓ ବଜ୍ରପାତ ପ୍ରବଣ ଅଞ୍ଚଳରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଲଗାଯିବ 19 ଲକ୍ଷ ତାଳଗଛ। ଏନେ ଓଡ଼ିଶା ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଏବଂ କୃଷି ବିଭାଗର ନୂତନ ଆଇନ ମାଧ୍ୟମରେ ତାଳଗଛ ରୋପଣ କରାଯାଇ ବଜ୍ରପାତ ରୋକିବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। କ୍ରମାଗତ ଭାବରେ ଜଙ୍ଗଲ ଧ୍ୱଂସ ଯୋଗୁଁ ପାଣିପାଗରେ ଅହେତୁକ ପରିବର୍ତ୍ତନ ଦେଖିବାକୁ ମିଳିଛି। ସହର ଜନବସତି ବୃଦ୍ଧି ପାଇଁ ଗଛଲତା ଅକାଳରେ ବଳି ପଡୁଛନ୍ତି। କଂକ୍ରିଟ ଜଙ୍ଗଲ ବୃଦ୍ଧି ପାଉଥିବା ବେଳେ ସବୁଜ ବଳୟ ଲୋପ ପାଇବାରେ ଲାଗିଛି। ଫଳରେ ତାପମାତ୍ରା ବୃଦ୍ଧି ସାଙ୍ଗକୁ ଅନିୟମିତତା ବର୍ଷା ଜନିତ ପରିବେଶ ସନ୍ତୁଳନ ବିଗିଡ଼ିବା ଫଳରେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରେ ସବୁଠାରୁ ସମ୍ବେଦନଶୀଳ ଘଟଣା ହେଲା ଅସମୟରେ ବଜ୍ରପାତ ପଡ଼ିବା। ରାଜ୍ୟରେ ବଜ୍ରପାତ ଯୋଗୁଁ ଅନେକ ଧନ ଜୀବନ ହାନି ଘଟୁଛି। ଓଡ଼ିଶା ଏକ ବାତ୍ୟା ବିପର୍ଯ୍ୟୟ ରାଜ୍ୟ ହୋଇଥିବା ବେଳେ ବଜ୍ରପାତରେ ମାତ୍ରାଧିକ ଶିକାର ହେଉଛନ୍ତି। 2021-22 ମସିହାରେ ରାଜ୍ୟରେ ବଜ୍ରପାତ ମୃତ୍ୟୁ ସଂଖ୍ୟା 281 ଥିବାବେଳେ ବିଗତ 11 ବର୍ଷରେ ମୃତ୍ୟୁ ସଂଖ୍ୟା 3790 ରହିଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ପାଇଁ ଚିନ୍ତାର ବିଷୟ ପାଲଟିଛି। 1999 ମହାବାତ୍ୟାରେ ଉପକୂଳ ଅଞ୍ଚଳରେ ଲକ୍ଷ ଲକ୍ଷ ଗଛ ଭାଙ୍ଗି ଯାଇଥିଲା ଓ ବର୍ତ୍ତମାନ ରାସ୍ତାଘାଟ ନିର୍ମାଣ ଓ ସମ୍ପ୍ରସାରଣ, କଳକାରଖାନା ନିର୍ମାଣ ଲାଗି ଗଛ କଟା ଜାରି ରହିଛି। ଏଥିରୁ ତାଳଗଛ ମଧ୍ୟ ବାଦ୍ ପଡ଼ୁନାହିଁ। ଚାଷ ଜମି ଆଖପାଖ ଅଞ୍ଚଳ ଓ ଖୋଲା ପଡ଼ିଆରେ ପୂର୍ବରୁ ତାଳଗଛ ରୋପଣ କରାଯାଉଥିଲା। ଏହାର କାରଣ ଥିଲା ବଜ୍ରପାତରୁ ରକ୍ଷା ପାଇବା। ସେହି ତାଳଗଛ ଧୀରେ ଧୀରେ କାଟି ବର୍ତ୍ତମାନ ସମୟରେ ଲୋପ ପାଇ ବସିଥିଲା। ପ୍ରାକୃତିକ ବିପର୍ଯ୍ୟୟରେ ଯେତିକି ତାଳଗଛ ନଷ୍ଟ ହୋଇନଥିଲା, ତାଠାରୁ ଅଧିକ ଅନ୍ୟ ରାଜ୍ୟକୁ ଚୋରାଚାଲାଣ ହେଉଛି। ବଜ୍ରପାତ ସାଧାରଣତଃ ତାଳଗଛ ଭଳି ଅଧିକ ଉଚ୍ଚତା ବିଶିଷ୍ଟ ଗଛରେ ପଡ଼ିଥାଏ। ଖୋଲା ସ୍ଥାନରେ ଥିବା ଏବଂ ଉଚ୍ଚତା ଅଧିକ ଥିବାରୁ ଏହା ବଜ୍ରପାତକୁ ଗ୍ରହଣ କରିନେଇଥାଏ। ତେବେ ଏବେ ଚାଷ ଜମି କିମ୍ବା ଖୋଲା ସ୍ଥାନରେ ଆଉ ତାଳଗଛ ଦେଖିବାକୁ ମିଳୁନାହିଁ। ଫଳରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ବଜ୍ରପାତ ଦୁର୍ଘଟଣା ନୁହେଁ, ତାଳଗଛରେ ରହୁଥିବା ବାଇଚଢ଼େଇ ଆଉ ଦେଖିବାକୁ ମିଳୁନାହିଁ କିମ୍ବା ସେମାନଙ୍କ ବସା ଆଉ ଦେଖିବାକୁ ମିଳୁନାହିଁ। ଗୋଟିଏ ତାଳଗଛ ବଢ଼ିବାକୁ 30 ବର୍ଷ ଲାଗୁଥିବାରୁ ଏହି ଯୋଜନା ଶୀତଳ ଭଣ୍ଡାରରେ ରହିଥିଲା। ତାଳଗଛର ଅବକ୍ଷୟ କେବଳ ବଜ୍ରପାତ ଜନିତ ମୃତ୍ୟୁ ବୃଦ୍ଧିରେ ସହାୟକ ହେଉନାହିଁ, ବରଂ ଏହା ଏବେ ପକ୍ଷୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଅନୁରୂପ ଭାବେ ଉଭୟ ପରିବେଶ କର୍ମୀ ନିଜ ଆୟରୁ ସଞ୍ଚୟ କରି 24 ବର୍ଷ ପୂର୍ବେ ଆରମ୍ଭ କରିଥିବା ଏ ଉଦ୍ୟମ ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁଜ ବନ୍ଧ ଭାବେ ଠିଆ ହେବାରେ ଲାଗିଥିବା ବେଳେ ଲୋପ ପାଇଥିବା ବାଇଚଢ଼େଇମାନଙ୍କ ପାଇଁ ବାସସ୍ଥାନ ଫେରିପାରିବା ଆଶା ସଞ୍ଚାର ସହ ଆଗାମୀ ଦିନରେ ଏହି ଅବଦାନ ବାଲୁକା କ୍ଷୟ, ବାତ୍ୟା, ସୁନାମି ବିପର୍ଯ୍ୟୟକୁ ପ୍ରତିହତ କରିବା ପାଇଁ ବିଶେଷ ଭୂମିକା ଗ୍ରହଣ କରିବା ସହ ନୂତନ ସରକାରରେ ବଜ୍ରପାତରୁ ରକ୍ଷା ପାଇବା ପାଇଁ ତାଳଗଛ ରୋପଣର ଯେଉଁ ପୁନଃ ଆରମ୍ଭ ପାଇଁ ଆଇନ ଆଣିଛନ୍ତି, ତାହା ଉଭୟ ଲୋପ ପାଉଥିବା ତାଳଗଛ ଓ ବାଇଚଢ଼େଇମାନଙ୍କ ମୃତ୍ୟୁ ସଞ୍ଜୀବନୀ ସଦୃଶ ହେବ। ସରକାର ରାଜ୍ୟରେ ବଜ୍ରପାତ ରୋକିବା ପାଇଁ ତାଳଗଛ ରୋପଣ କରିବା ପାଇଁ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ଆଇନ ବଳରେ ବଞ୍ଚିଥିବା ତାଳଗଛ କାଟିବା ଉପରେ କଟକଣା ଲାଗିଲା। ଏପରିକି ବାହାରେ ତଥା ନିଜ ଜାଗାରେ ତାଳଗଛ କାଟିଲେ ମଧ୍ୟ ଏଣିକି ବନ ବିଭାଗରୁ ଅନୁମତି ନେବାକୁ ପଡ଼ିବ। ବନ ବିଭାଗର ବିନା ଅନୁମତିରେ ତାଳଗଛ କାଟିଲେ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରତି ଫରେଷ୍ଟ ବ୍ଲକର ଚାରିପଟେ 4ଟି ତାଳଗଛ ଲଗାଇବା ବାଧ୍ୟତାମୂଳକ କରାଯାଇଛି ଏବଂ ତାଳଗଛ ଲଗାଇବା ପାଇଁ ମଧ୍ୟ କୃଷି ବିଭାଗକୁ ଏସ୍ସିଆର୍ର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବର୍ତ୍ତମାନ ରାଜ୍ୟରେ ତାଳଗଛ ଲଗାଇବା ପାଇଁ 7.5 କୋଟି ଟଙ୍କା ସରକାରଙ୍କ ତରଫରୁ ଖର୍ଚ୍ଚ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସରକାରଙ୍କ ଜନସାଧାରଣଙ୍କୁ ବଜ୍ରପାତରୁ ରକ୍ଷା କରିବା ପାଇଁ ଲୋପ ପାଉଥିବା ତାଳଗଛକୁ ମୃତ୍ୟୁ ସଞ୍ଜୀବନୀ ଦେଇ ବଞ୍ଚାଇବା ପ୍ରୟାସ ଏବଂ ନୂତନ ତାଳଗଛ ରୋପଣ ପାଇଁ ଆଣିଥିବା ଆଇନ କାର୍ଯ୍ୟକାରୀ ହୋଇ କାର୍ଯ୍ୟକ୍ଷମ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନୀଳଚକ୍ର।